ଆପଣମାନେ କେବେ ଶୁଣିଥିବେ ହିନ୍ଦୁ ଧର୍ମରେ ଦେବାଦେବୀଙ୍କ ଠାରେ ପିଆଜ ଏବଂ ରସୁଣ ଭୋଗ ଲାଗିନଥାଏ କିମ୍ବା ଧର୍ମ କାର୍ଯ୍ୟ ସମୟରେ ମଧ୍ୟ ଏହା ନିଷେଧ କରାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କାହିଁକି ଏହା ହୋଇଥାଏ? ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ, ଯାହା ମାଧ୍ୟମରେ ଆମେ ଆପଣଙ୍କୁ ପିଆଜ ଏବଂ ରସୁଣ ଭକ୍ଷଣ ନିଷେଧ କାହିଁକି ହୋଇଥାଏ ଜଣାଇବାକୁ ଯାଉଛୁ। ନମସ୍କାର ବନ୍ଧୁଗଣ, ଆମର ୟୁଟ୍ୟୁବ୍ ଚ୍ୟାନେଲ ଶ୍ରୀରାମ ଭକ୍ତିକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ହିନ୍ଦୁ ଧର୍ମରେ ଅନେକ ମାନ୍ୟତା ପ୍ରଚଳିତ ରହିଛି, ଯାହାକୁ ଆମେ ପାଳନ ମଧ୍ୟ କରିଥାଉ। ଶାସ୍ତ୍ର ଅନୁଯାୟୀ ବିଶେଷ କରି ହିନ୍ଦୁ ଧର୍ମରେ ପିଆଜ ଓ ରସୁଣ ଭୋଗ ଲଗାଇବା ପାଇଁ ମନା କରାଯାଇଛି। ତେଣୁ ପିଆଜ ଓ ରସୁଣକୁ କୌଣସି ଧାର୍ମିକ କାର୍ଯ୍ୟରେ ପ୍ରୟୋଗ ବର୍ଜିତ ହୋଇଥାଏ ଏବଂ ଉପବାସରେ ମଧ୍ୟ ଖାଆଯାଇନଥାଏ। ଶାସ୍ତ୍ର ଅନୁସାରେ ରସୁଣ, ପିଆଜ, ମାଛ, ମାଂସ, ଅଣ୍ଡା ଜାତିରୁ ହିଁ ଅପବିତ୍ର ମନାଯାଇଥାଏ ଏବଂ ଏହାକୁ ରାକ୍ଷସମାନଙ୍କର ଖାଦ୍ୟ ମଧ୍ୟ କୁହାଯାଇଥାଏ। ଏହା ପଛରେ ଏକ ପୌରାଣିକ ଗାଥା ମଧ୍ୟ ରହିଛି। ପୁରାଣ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ଅମୃତ କଳସୀ ବାହାରିଥିଲା। ସେହି ଅମୃତକୁ ଭଗବାନ ବିଷ୍ଣୁ ଦେବତାମାନଙ୍କ ମଧ୍ୟରେ ବାଣ୍ଟୁଥିଲା ସମୟରେ ରାହୁ ଏବଂ କେତୁ ନାମକ ଦୁଇ ଜଣ ଚତୁର ରାକ୍ଷସ ଦେବତାମାନଙ୍କ ରୂପରେ ତାଙ୍କ ସହିତ ବସିଯାଇଥିଲେ। ଏପରିକି ଭଗବାନ ବିଷ୍ଣୁ ଦୁଇ ରାକ୍ଷସଙ୍କୁ ଅମୃତ ପିଆଇ ଦେଇଥିଲେ। ହଠାତ୍ ସୂର୍ଯ୍ୟ ଏବଂ ଚନ୍ଦ୍ର ଜାଣିପାରି ଭଗବାନ ବିଷ୍ଣୁଙ୍କୁ ଜଣାଇଥିଲେ। ତୁରନ୍ତ ଭଗବାନ ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ର ଦ୍ୱାରା ଦୁଇ ରାକ୍ଷସଙ୍କର ମୁଣ୍ଡକୁ ଶରୀରଠାରୁ ଅଲଗା କରିଦେଇଥିଲେ ଏବଂ କିଛି ଅମୃତ ତାଙ୍କର ଗଳା ମଧ୍ୟରେ ଚାଲି ଯାଇଥିଲା। ତେଣୁ ରାହୁ ଓ କେତୁ ଦୁହିଁଙ୍କର ଶିର ତ ଅମର ହୋଇଥିଲା, କିନ୍ତୁ ତାଙ୍କର ଶରୀର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ଯେତେବେଳେ ଭଗବାନ ବିଷ୍ଣୁ ରାକ୍ଷସମାନଙ୍କର ଶିର କାଟିଥିଲେ, ସେହି ସମୟରେ କିଛି ଅମୃତ ରାକ୍ଷସମାନଙ୍କର ଗଳା ଦେଇ ଭୂମିରେ ପଡ଼ିଥିଲା। କିନ୍ତୁ ଏହି ଅମୃତରୁ ପିଆଜ ଓ ରସୁଣର ଉତ୍ପତ୍ତି ହୋଇଥିଲା। ସେଥିପାଇଁ ପିଆଜ ଓ ରସୁଣ ଖାଇବା ଦ୍ୱାରା ପାଟିରୁ ଦୁର୍ଗନ୍ଧ ଆସିଥାଏ। ତେଣୁ ରାକ୍ଷସମାନଙ୍କର ଅଇଁଠାରୁ ଉତ୍ପତ୍ତି ଏବଂ ରକ୍ତ ମିଶ୍ରିତ ହୋଇଥିବାରୁ ଦେବାଦେବୀଙ୍କ ଠାରେ ଭୋଗ ଲାଗିନଥାଏ ଏବଂ ପିଆଜ ଓ ରସୁଣ ଭକ୍ଷଣ ଦ୍ୱାରା ପୂଜା ଓ ଆରାଧନାରେ ମନ ଲାଗିନଥାଏ। ଅନ୍ୟପକ୍ଷରେ ପିଆଜ ଓ ରସୁଣ ମହାଔଷଧି ଅଟେ। ଏହା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଦେହର ତାପମାତ୍ରା ମଧ୍ୟ ବୃଦ୍ଧି କରିଥାଏ। ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଜୟ ଶ୍ରୀରାମ।